ଏରକମ କା ମାଂସ ରାନ୍ଧି ଖାଇତେ ଦେଲ ମୋ ନାକର କବାଟ ଖୋଲିଗଲା। ସକାଳଠୁ ମତେ ଆଜି ଏତେ ଥଣ୍ଡା ଯେ କଥା ବି କହି ହଉନଥିଲା। ଦେଖିକି ମତେ ଜାଣିପାରୁଥିବେ। ତାପରେ ଗରମ ପାଣି ପି ଟିକେ ବିଶ୍ରାମ ନେଇ ଗ୍ରୋସରୀ ଦୋକାନକୁ କିଛି ସଉଦା ଆଣତେ ଗଲି। ଇଏ ତାର ଫୋନ କରି କହିଲେ ଚିକେନ ନେଇଯାଉଛି, ମସଲା ଆକା ରେଡି କରି ରଖ। ମୁଁ ବି ଯାଇ ଫଟାଫଟ ମସଲା ଆକା କାଟି କୁଟାକି ଗ୍ରାଇଣ୍ଡରରେ ପେଶି ପୋଷାକି ଆଣି ସଜ କରିକି ରଖିଦେ। ତାପରେ ଯାଇ ଭାତ ବସେଇଦେନି। ଆଉ କିଛି ସମୟ ପରେ ବି ସେ ଚିକେନ ଆଣି ପହଞ୍ଚି ଗଲେ। କହିନି ମୁଁ ଆଜି ରାନ୍ଧି ରୁନ୍ଧା ପାରିବିନି, ତୁମେ ହିଁ ରାନ୍ଧି ଦିଅ। ସେ ବି ଚଟାପଟ କିନା ଧୋଇ ଧୁଆକି ଚିକେନ ନେଇ ତାଙ୍କ ଷ୍ଟାଇଲରେ ରାନ୍ଧିତେ ଲାଗିଗଲେ। କହିଲେ ମୋ ରନ୍ଧା ଖାଇଲେ ହିଁ ତୁମ ନାକ କବାଟ ଖୋଲିବ। ଆଳୁ ଭାଜି ଭୁଜାକି ସେ ରକି ଆଉ କିଛି ତେଲ ଦେଇକି ପିଆଜ ଢାଳିକି ମାଂସକୁ ଢାଳି ଦେଲେ। ଆଉ କିଛି ସମୟ ନାଡି ନୁଡା ପରେ ସେଇ ରକି ମସଲା ଆକା ଦେଇକି ଭଲସେ କଷି ଦେଲେ। କଷା କଷି ହବା ପରେ ମତେ କଷା ଖାଇତେ ଡାକିଦେଲେ। ବହୁତ ବଢିଆ ହେଇଛି। ପାଣି ଢାଳି ଆଉ କିଛି ସମୟ ଫୁଟେଇକି କାଢି ପକେଇଲେ। ତାପରେ ନିଜେ ଖାଇତେ ବାଢି ମତେ ଖାଇତେ ଡାକିଦେଲେ। ଦେଖିବା ବେଳକୁ କଦଳୀ ପତ୍ର କି ଭାତ ବାଢିକି ବସି ରହି ଯାଇ ଫଟାଫଟ ଖାଇତେ ବସିଗନି। ତରକାରୀ ଟା ବଢିଆ ହେଇଛି। ହେନେ ମୋର ତ ଆଖି ଦେଇ ନାକ ଦେଇ ଖାଲି ପାଣି ଗଳି ପଡୁଛି। ଆପଣ ମାନଙ୍କୁ ଥଣ୍ଡା ଆକାନେ ଔଷଧ ଖାଆନ୍ତି ନା ମୋ ଭଳିଆ ଝାଳୁଆ ଝାଳୁଆ ମାଂସ ଖାଇକି ନାକର କବାଟ ଖୋଲନ୍ତି? କମେଣ୍ଟ ରେ ଜଣେଇବେ।